एठी भूल कहार? गोटे पटे द्रुत गति गाड़ी चलैबा और भारसाम्य हरई बसवा, आउ गोटे पटे प्रशासन अवहेला। आंबुलांस किंबा दमकल घटनास्थान में ठीक समय पहुँची पारि नथिला। यह निहाती रूपे निंदनीय कार्य। हाँ आज्ञा, अनुगुल जिला हंडपा थाना अंतर्गत गति पुराणा पानी निकट में मर्माहत दुर्घटनाटी घटी। ଏହି ଗାଡ଼ିଟିରେ 4 ଜଣ ଲୋକ ଯାତ୍ରା କରୁଥିଲେ। ସେଥିମଧ୍ୟରୁ 2 ଜଣ ଯୁବକ ଏବଂ 2 ଜଣ ମହିଳା। ସେଥିମଧ୍ୟରୁ 3 ଜଣଙ୍କର ଅବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ ଭାବେ ଥିଲା। ଆମେ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲୁ। ଯଥା ସମ୍ଭବ ତାଙ୍କୁ ସାହାଯ୍ୟ କରିଥିଲୁ। ସବୁ ତ ଭଗବାନଙ୍କ ହାତରେ ଛାଡ଼ିକି ରହିଲେ ହେବ ନାହିଁ, କିଛି ତ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କ ଟିକେ ସାହାଯ୍ୟ ହୁଏତ କାହାକୁ ଜୀବନ ଦେଇପାରେ। କେତେବେଳେ ବି ଆପଣ କୌଣସି ଛୋଟ ହେଉ କିମ୍ବା ବଡ଼ ହେଉ ଦୁର୍ଘଟଣା ଯଦି ଆପଣଙ୍କ ଆଗରେ ଘଟୁଛି, କେବେ ବି ଅଣଦେଖା କରନ୍ତୁ ନାହିଁ। କେବେ ବି ବାଟ ଭାଙ୍ଗି ଚାଲି ଯାଆନ୍ତୁ ନାହିଁ। ଆପଣଙ୍କ 5-10 ମିନିଟ୍ ହୁଏତ କାହାର ଜୀବନ ବଞ୍ଚାଇ ଯାଇପାରେ। ମୁଁ ଏବଂ ମୋ ସ୍ୱାମୀ ଆମ୍ବୁଲାନ୍ସଙ୍କ ସହିତ ବାରମ୍ବାର ଯୋଗାଯୋଗ କରିବା ସତ୍ତ୍ୱେ ସେ ସମୟ ସୀମା ମଧ୍ୟରେ ପହଞ୍ଚି ପାରି ନଥିଲା। ବହୁତ ବିଳମ୍ବ କରିଥିଲା। ଦୀର୍ଘ 40 ମିନିଟ୍ 45 ମିନିଟ୍ ପରେ ଆମ୍ବୁଲାନ୍ସ ଏବଂ ଦମକଳ ବାହିନୀ ଆସିକି ଯେ ସ୍ଥାନରେ ପହଞ୍ଚିଥିଲେ। ବହୁତ ଲୋକ ସାହାଯ୍ୟର ହାତ ବଢ଼ାଇଥିଲେ। ସମସ୍ତେ ମିଶିମାଶି ତାଙ୍କୁ ଯଥେଷ୍ଟ ସାହାଯ୍ୟ କରିଥିଲେ। PCR ଭ୍ୟାନ୍, ଦମକଳ ବାହିନୀ ଏବଂ ଆମ୍ବୁଲାନ୍ସରେ 3 ଜଣଙ୍କୁ ନେଲା ପରେ ଆମେ ସେଠାରୁ ବାହାରିଥିଲୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଥିଲୁ ତାଙ୍କ ପରିବାରକୁ ଜଲ୍ଦି ଭଲ କରିଦିଅନ୍ତୁ। କିନ୍ତୁ ମହାପ୍ରଭୁଙ୍କ ମତ ଆଉ କିଛି ଥିଲା। ଆଜି ସକାଳୁ ସକାଳୁ ଉଠିକି ଯେତେବେଳେ ନ୍ୟୁଜ୍ ଦେଖେ, 2ଟି ଜୀବନ ମାନେ 2 ମାଆଙ୍କ ଜୀବନ ଦୀପ ସବୁଦିନ ପାଇଁ ଲିଭି ଯାଇଥିଲା। ବୋଧହୁଏ ଯଦି ଗାଡ଼ି ଦ୍ରୁତ ଗତିରେ ନଥାନ୍ତା କିମ୍ବା ସ୍ଥାନୀୟ ପ୍ରଶାସନ ଦ୍ୱାରା ତତ୍ପରତା ଦେଖାଯାଇଥାନ୍ତା, ବିଳମ୍ବ ଏବଂ ଅବହେଳା ଦେଖାଇ ନଥାନ୍ତେ, ହୁଏତ 2 ଜଣ ମା ଆମ ଗହଣରେ ଉପସ୍ଥିତ ଥାନ୍ତେ। ମହାପ୍ରଭୁ ତାଙ୍କ ପରିବାରକୁ ଅଶେଷ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ।